ଗୁରୁ ଶ୍ରୀ ଭଗବାନ ସାହୁଙ୍କ ଜୀବନୀ ଭାଗ 3। ଗୁରୁ ଭଗବାନ ସାହୁଙ୍କ ଉଦ୍ଦେଶ୍ୟ ଥିଲା, ନାଟକ ମାଧ୍ୟମରେ ଅଧିକ ନୃତ୍ୟ ପରିବେଷଣ କଲେ ଲୋକଙ୍କ ମଧ୍ୟରେ ନାଟକ ପ୍ରତି ଅଧିକ ଆଗ୍ରହ ବଢ଼ିବ। ଏହା ସଙ୍ଗେ ଦଳଗତ ଶବ୍ଦ ନୃତ୍ୟ ଏବଂ ଦଳଗତ ଲୋକନୃତ୍ୟ ପ୍ରତି ମଧ୍ୟ ଅଧିକ ଆଗ୍ରହ ବଢ଼ିବ ଏବଂ ଅଧିକ ନାଟକ ଦଳ, ଶବ୍ଦ ନୃତ୍ୟ ଦଳ ଏବଂ ଲୋକନୃତ୍ୟ ଦଳ ସୃଷ୍ଟି ହେବ। ଏଣୁ ନାଟକର ପ୍ରାରମ୍ଭରୁ ବନ୍ଦନା ଭାବେ ଶବ୍ଦ ନୃତ୍ୟର ଏକ ତାଣ୍ଡବ ଏବଂ ନାଟକ ମଝିରେ ଶବ୍ଦ ନୃତ୍ୟର ଏକ ତାଣ୍ଡବ ପରିବେଷଣ କରୁଥିଲେ। ନାଟକ ମଝିରେ ଦୁଇଥର ଦଳଗତ ଲୋକନୃତ୍ୟ ପରିବେଷଣ କରୁଥିଲେ। ଅନେକ ସ୍ଥାନରେ ଶବ୍ଦ ନୃତ୍ୟ ବା ଲୋକନୃତ୍ୟର ପରିବେଷଣ ଅନୁରୋଧ ଆସିଲେ ଆହୁରି ପରିବେଷଣ ହେଉଥିଲା। ଏହି ପରମ୍ପରା 1950ରୁ 2000 ମସିହା ପର୍ଯ୍ୟନ୍ତ ବଜାୟ ରହିଥିଲା। ସୁରେନ୍ଦ୍ର ସାଏ ଯେତେବେଳେ ସମଲେଇଙ୍କୁ ପୂଜା କରିବାକୁ ଯାଉଥିଲେ, ସୁରେନ୍ଦ୍ର ସାଏଙ୍କ ସ୍ତ୍ରୀ ସୁନା ଓ ଭଉଣୀ ଅଞ୍ଜନା ଏବଂ ଅନ୍ୟ ଦାସୀ ପରିବାରମାନେ ତୁଣ୍ଡରେ ପୁରଡ଼, ଚଙ୍ଗରାରେ ଲିଆ, ଜୁଗାର, ଲିଆ ଲଡ଼ୁ, ଜାଗର, ନଡ଼ିଆ, ଛିଟ, ସିନ୍ଦୁର, ଦହନାମାଳ, ଫୁଲମାଳ ଇତ୍ୟାଦି ପୂଜା ସାମଗ୍ରୀ ଧରି ଯାଉଥିଲେ। ଆଉ ଏକ ସୁନ୍ଦର ଗୀତ ଭଜନ ଆକାରରେ ସେଠି ପରିବେଷଣ କରାଯାଉଥିଲା। ସେମାନେ ଗାଉଥିଲେ, ସମଲେଇ ଗୋ ସାହା ହେଇଥିବୁ ତୁଇ, ନଡ଼ିଆ ପାଇନ୍ କି ଗଙ୍ଗାଜଲ ନାଇନ, ଆଖିର ପାଇନ୍ ଦେ ମୁଁ ଧୋଇ, ସମଲେଇ ଗୋ ସାହା ହେଇଥିବୁ ତୁଇ। ନାଟକ ପରେ ପ୍ରାୟ ସବୁ ସ୍ଥାନରେ ଲୋକେ ପଚାରୁଥିଲେ ଏସବୁ ବିଷୟରେ। ଭଗବାନ ବାବୁ ପ୍ରତ୍ୟେକ ସ୍ଥାନରେ ବୁଝାଉଥିଲେ, ଏହା ଆମ ପୁରୁଣା ସଂସ୍କୃତି, ଏହା ଆମର ସ୍ୱତନ୍ତ୍ରତା, ଏହା ଆମର ସ୍ୱତନ୍ତ୍ର ପରିଚୟ। ଗୁରୁ ଭଗବାନ ସାହୁ ପଶ୍ଚିମ ଓଡ଼ିଶାର ନାଟକ, ଭାଷା, କଳା, ସଂସ୍କୃତି, ଶବ୍ଦ ନୃତ୍ୟ, କୋଶଳ, ସମ୍ବଲପୁରୀ ଲୋକନୃତ୍ୟର ପ୍ରଚାର ପ୍ରସାର ସହିତ ଚୌହାନ ବୀର ସୁରେନ୍ଦ୍ର ସାଏଙ୍କୁ ନାଟକ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ 28/3/1950 ମଙ୍ଗଳବାର ଦିନ ରାମନବମୀ ତିଥିରେ ପ୍ରତିଷ୍ଠା କଲେ ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦ ନାମରେ ନାଟକ ଅନୁଷ୍ଠାନ। 1949ରେ ଅନୁଷ୍ଠାନର ନାମକରଣ ହୋଇନଥିବାରୁ 1950ରୁ ଗଣନା କରାଯାଏ। 36 ଜଣ ପିଲାଙ୍କୁ ନେଇ ସଙ୍ଗୀତ, ଶବ୍ଦ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଅଭିନୟ ଶିକ୍ଷା ଦେବା ଆରମ୍ଭ କଲେ। ତନ୍ମଧ୍ୟରୁ 28 ଜଣ ନିରକ୍ଷର ଭୂମିହୀନ ପିଲାଙ୍କୁ ତାଲିମ ଦେବା ସହ ପ୍ରତିପୋଷଣ ଏବଂ ସ୍କୁଲ ଶିକ୍ଷା ଦାୟିତ୍ୱ ମଧ୍ୟ ନିଜେ ବହନ କଲେ। ଅନ୍ୟ ଭାଷାରେ ନାଟକ ହେଉଛି, ନିଜ ମାତୃଭାଷାରେ କାହିଁକି ହେବ ନାହିଁ? ତେଣୁ ଦୃଢ଼ ସଂକଳ୍ପବଦ୍ଧ ହୋଇ ବ୍ରଜେଶ୍ୱରୀ ଏବଂ ସମଲାଇଙ୍କ ଆଶ୍ରୟ ଭିକ୍ଷା କରି କୋଶଲ ସମ୍ବଲପୁରୀ ଭାଷାରେ 1947ରେ ଲେଖିବା ଆରମ୍ଭ କଲେ ନାଟକ ଚୌହାନ ବୀର ସୁରେନ୍ଦ୍ର ସାଏ। ନିଜ ପିତାଙ୍କ ପ୍ରେରଣାରେ ଶେଷ ଜୀବନ ଯାଏ କଳାକ୍ଷେତ୍ରରେ ନିଜକୁ ଉତ୍ସର୍ଗ କରିଦେଲେ। ସେ ସମୟରେ ଗୁରୁ ଭଗବାନ ସାହୁ ମନୋରଞ୍ଜନର ଏକମାତ୍ର ମାଧ୍ୟମ ଥିଲେ। ସେ ସମୟରେ ଯାନବାହନ ପ୍ରଚଳନ ନଥିଲା। ନିଜ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ପାଦରେ ଚାଲି ଚାଲି ଶହ ଶହ କିଲୋମିଟର ଯାଉଥିଲେ ନାଟକ, ଶବ୍ଦ ନୃତ୍ୟ ଏବଂ ଲୋକନୃତ୍ୟ ପରିବେଷଣ କରିବାକୁ। ଦୁଇ ଜଣ ଭାରୁଆ, ହାରମୋନିୟମ ଏବଂ ନାଟକ ସାମଗ୍ରୀ ବୋହି ଚାଲି ଚାଲି ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ। ବଲଦ ଗାଡ଼ିରେ ଛୋଟ ଛୋଟ ପିଲାଙ୍କୁ ବସାଉଥିଲେ ଏବଂ ବଡ଼ମାନେ ଚାଲି ଚାଲି ଯାଉଥିଲେ। ବଡ଼ମାନଙ୍କୁ ଉତ୍ସାହିତ କରିବା ପାଇଁ ଭଗବାନ ବାବୁ କେବେ ବଲଦ ଗାଡ଼ିରେ ବସିନଥିଲେ। 1951 ମସିହା ପର୍ଯ୍ୟନ୍ତ ଗୋବର ଘଷି ମଶାଲ ଜଲାଇ ନାଟକ ପରିବେଷଣ କରୁଥିଲେ। 1952ରେ ପେଟ୍ରୋମ୍ୟାକ୍ସ ଲାଇଟ୍ ଆସିଲା ପରେ ଦୁଇଟି ପେଟ୍ରୋମ୍ୟାକ୍ସ ଲାଇଟ୍ରେ ନାଟକ ହେଲା। ସେ ସମୟରେ ମାଇକ୍ ସେଟ୍, ଲାଇଟ୍ର ପ୍ରଚଳନ ନଥିଲା। ବିନା ମାଇକ୍ରେ ସେ ନାଟକ ହେଉଥିଲା। ସାଙ୍ଗରେ ଚୁଡ଼ା, ମୁଢ଼ି, ଗୁଡ଼ ନେଇଯାଉଥିଲେ। କୁମ୍ହାରୀରୁ ନାଟକ କରି ବାହାରିଲେ 20-25 ଦିନ ମାସକୁ ନାଟକ ହେଉଥିଲା। ଦିନକୁ 15ରୁ 25 30 କିଲୋମିଟର ଚାଲି ଚାଲି ଯାଇ ନାଟକ ପରିବେଷଣ କରୁଥିଲେ। ଆଉ ଅଧିକ ଦୂରତା ହେଲେ ଏବଂ ବାଟରେ ରାତି ହୋଇଗଲେ ସାଙ୍ଗରେ ନେଇଥିବା ଚୁଡ଼ା, ମୁଢ଼ି, ଗୁଡ଼ ଖାଇ ଗଛ ତଳେ ଶୋଇପଡ଼ୁଥିଲେ। ସମସ୍ତେ ଶୋଇପଡ଼ୁଥିଲେ, କିନ୍ତୁ ଭଗବାନ ବାବୁ କେବେ ଶୋଉନଥିଲେ। ସଙ୍ଗୀତ ନୃତ୍ୟ ସାଧନା କରୁଥିଲେ। ପୁଣି ସକାଳୁ ଉଠି ନିଜ ଗନ୍ତବ୍ୟ ସ୍ଥଳକୁ ବାହାରି ପଡ଼ୁଥିଲେ। ନାଟକ ନୃତ୍ୟରେ ପିଲାମାନେ ପାଉଡ଼ର ଜାଗାରେ ଚଖଡ଼ି ଗୁଣ୍ଡ ଏବଂ କଜଳ ଜାଗାରେ ହାଣ୍ଡିର କଳା ବୋଲି ହେଉଥିଲେ। ସେ ସମୟରେ ପଡ଼ିଆ ଭର୍ତ୍ତି ହୋଇ ଲୋକେ ନାଟକ ଏବଂ ନୃତ୍ୟ ଦେଖି ମୁଗ୍ଧ ହେଉଥିଲେ। ଏପରି ଭାବରେ ବର୍ଷକୁ 200 ରାତ୍ରି ପାଖାପାଖି ନାଟକ ଏବଂ ନୃତ୍ୟ ପରିବେଷଣ କରୁଥିଲେ। 1950ରୁ 2005 ମସିହା ପର୍ଯ୍ୟନ୍ତ ଗୁରୁ ଭଗବାନ ସାହୁ ଅନୁଷ୍ଠାନର ଶେଷ ଜୀବନ ପର୍ଯ୍ୟନ୍ତ ଥିବା ସଭାପତି ବରପାଲି ହାଇସ୍କୁଲର ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଲକ୍ଷପତି ବିଶ୍ୱାଲ, ପଟ୍ଟଶିଷ୍ୟ ଗୁରୁ ଭାଗବତ ପ୍ରଧାନ, ଯାହାଙ୍କୁ ଭାଗବତିଆ ନାଁରେ ଜଣାଯାଏ, ଗୁରୁ ଚୈତୁ ବୁଡ଼େକ, ବୟୋଜ୍ୟେଷ୍ଠ କଣ୍ଠଶିଳ୍ପୀ ପଟ୍ଟଶିଷ୍ୟ ଦଧିବାମନ ଶତପଥୀଙ୍କ ସମେତ ଅନେକ ବୟୋଜ୍ୟେଷ୍ଠଙ୍କ ମତରେ ଭଗବାନ ବାବୁ ପଶ୍ଚିମ ଓଡ଼ିଶାର ପ୍ରଥମ ନାଟ୍ୟକାର, ଭାଷା, ଲୋକକଳା, ସଂସ୍କୃତି, ଦଳଗତ ଲୋକନୃତ୍ୟ, ଶବ୍ଦ ନୃତ୍ୟ ପ୍ରଚାରକ। ଗୁରୁ ଭଗବାନ ସାହୁ ନାଟକ ଅନୁଷ୍ଠାନ ଗଠନ କରି ଦୂର ଦୂରାନ୍ତକୁ ଯେତେବେଳେ ପାଦରେ ଚାଲି ଚାଲି ଯାଇ ନାଟକ, ଦଳଗତ ନୃତ୍ୟ ପରିବେଷଣ କରୁଥିଲେ, ଅନେକ ସ୍ଥାନରେ ନାଟକ, ଦଳଗତ ନୃତ୍ୟ ଉପରେ ଲୋକଙ୍କ ଧାରଣା ନଥିଲା। ସେ ସମୟରେ ସେ ତାହା ଲୋକଙ୍କ ପାଇଁ ନୂତନ ଅନୁଭୂତି ଥିଲା। ସେ ସମୟରେ କୁମ୍ଭାରୀ ଗ୍ରାମର ଭଗବାନ ସାହୁ ନାଟକ କରୁଛନ୍ତି ବୋଲି ସବୁଆଡ଼େ ପ୍ରଚାର ହୋଇଗଲା। ସେ ସମୟରେ ଭଗବାନ ସାହୁଙ୍କ ନାଟକ ହେଉଥିବା ସ୍ଥାନରେ ଆଖପାଖ ଦୂରଦୂରାନ୍ତରୁ ଦିନବେଳା ଲୋକ ଖାଇ ରାତିରେ ଖାଇବା ପାଇଁ ଭାତ ପଖାଳ ଧରି ଚାଲି ଚାଲି ନାଟକ ଦେଖିବାକୁ ଆସୁଥିଲେ। ଆଖପାଖ ଅଞ୍ଚଳ ଜନଶୂନ୍ୟ ହୋଇଯାଉଥିଲା। ନାଟକ, ଦଳଗତ ଲୋକନୃତ୍ୟ, ଶବ୍ଦ ନୃତ୍ୟ ଦେଖି ନାଟକ ସରିବା ପରେ ଲୋକଙ୍କ ନାଟକ ନୃତ୍ୟ ସମ୍ବନ୍ଧରେ ପଚାରୁଥିଲେ। ସମୟ ଥିଲା, ଅନେକ ଗ୍ରାମରୁ ଲୋକେ ଆସନ୍ତି ନାଟକ ପରିବେଷଣ ନିମନ୍ତେ ତାରିଖ ଠିକ୍ କରିବା ପାଇଁ। ଗ୍ରାମର 10-15 ଜଣ ମୁଖିଆ ଲୋକମାନେ ଆସି ଭଗବାନ ବାବୁଙ୍କ ପାଦ ଛୁଇଁ ଟୀକା, ଯାହାକି ଅଗ୍ରିମ 1 ଟଙ୍କା, ଗୋଟିଏ ଫୁଲ, ବେଲପତ୍ର, ସିନ୍ଦୁର ଦେଇ ତାରିଖ ଠିକ୍ କରୁଥିଲେ। ପରିବେଷଣ ଦିନ 2-3 କିଲୋମିଟର ଦୂରରୁ ଗ୍ରାମର ମୁଖିଆମାନେ ଫୁଲମାଳ ଦେଇ ତାଙ୍କୁ ପାଛୋଟି ନେଉଥିଲେ ଏବଂ ଭଗବାନ ବାବୁ ମଞ୍ଚକୁ ଗଲେ ମହିଳାମାନେ ହୁଳହୁଳି ଦେଇ ସମ୍ବର୍ଦ୍ଧନା ଜଣାଉଥିଲେ। ନାଟକ ସରିବା ପରେ ଗ୍ରାମର ଲୋକେ ତାଙ୍କୁ ବିଦାୟ ଦେବା ପାଇଁ 2-3 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଛାଡ଼ିବାକୁ ଯାଉଥିଲେ। ଭଗବାନ ବାବୁଙ୍କ ନାଟକ ହେଲେ ଲୋକଙ୍କ ଦୀର୍ଘ ଦିନର ଆଶା ପୂରଣ ହେଉଥିଲା। ସେ ସମୟରେ ଲୋକେ ଦୂର ଦୂରାନ୍ତରୁ ଆସି ନିର୍ବାଚନରେ କାହାକୁ ଭୋଟ ଦେବେ ବୋଲି ଭଗବାନ ବାବୁଙ୍କୁ ପଚାରୁଥିଲେ, କିନ୍ତୁ ସେ ନିଜକୁ ରାଜନୀତିରୁ ଦୂରେଇ ରଖିଥିଲେ। ଭଗବାନ ସାହୁଙ୍କ ଜୀବନୀ ଆଗକୁ ମଧ୍ୟ ଜାରି ରହିବ। କେମିତି ଲାଗିଲା ନିହାତି ମତାମତ ଦେବେ କମେଣ୍ଟସରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ଲୋକଙ୍କୁ ହେବ ଆପଣଙ୍କ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମ ପଶ୍ଚିମ ଓଡ଼ିଶାର ଏକ ମହାନ ବ୍ୟକ୍ତିତ୍ୱ ଭଗବାନ ସାହୁଙ୍କ ବାବଦରେ ଲୋକମାନେ ବି ଜାଣନ୍ତୁ। ଧନ୍ୟବାଦ, ନମସ୍କାର।